ଚାଲନ୍ତୁ ଆଜି ବନେଇବା ଓଡ଼ିଆଙ୍କ ପ୍ରିୟର ଡାଲମା। ଡାଲମା ବନେଇବା ପାଇଁ ଏଠାରେ ମୁଁ ନେଇଛି କଖାରୁ, ଆଳୁ, ଜହ୍ନି, ପୋଟଳ, ସଜନା ଛୁଇଁ, କଞ୍ଚା କଦଳୀ ଏବଂ ଗୋଟେ ଟମାଟୋ। ଡାଲିରେ ମୁଁ 3 ପ୍ରକାର ଡାଲି ବ୍ୟବହାର କରିଛି: ହରଡ଼ ଡାଲି, ମସୁର ଡାଲି ଏବଂ ମୁଗ ଡାଲି। ଆପଣ କେବଳ ହରଡ଼ ଡାଲିରେ କି କିମ୍ବା ମୁଗ ଡାଲିରେ ବି ବନେଇ ପାରିବେ। ପ୍ରଥମେ ଡାଲିଟିକୁ ଆମେ ଭଲ ଭାବରେ ଧୋଇ ନେବା। ଏଠାରେ ମୁଁ କେବଳ ମୁଗ ଡାଲିଟି ଭାଜିକି ନେଇଛି, ବାକି ସବୁ କଞ୍ଚା ଅଛି। ପ୍ରଥମେ ପ୍ରେସରରେ ଡାଲିକୁ ଦେଇଦେବା, ତାପରେ କେବଳ ସଜନା ଛୁଇଁକୁ ଛାଡ଼ି ବାକି ସବୁ ପରିବା ପ୍ରେସରରେ ଦେଇକି ଗୋଟେ ସିଟି ଦେଇଦେବା। ଏଠାରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, କିଛି ଅଦା ଛେଚା ଏବଂ ଗୋଟେ କଞ୍ଚା ଲଙ୍କା କେବଳ ବାସ୍ନା ପାଇଁ ନେବା। ଏବେ ଗୋଟେ ସିଟି ପରେ ଆମେ ସଜନା ଛୁଇଁକୁ ଆଡ଼୍ କରିନେବା ଏବଂ ଆଉ ଗୋଟେ ସିଟି ପାଇଁ ୱେଟ୍ କରିବା। ବର୍ତ୍ତମାନ କଢ଼େଇରେ ତେଲ ଗରମ କରି ପ୍ରଥମେ ସେଥିରେ ଦେବା ତେଜପତ୍ର, କିଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ତାପରେ ଟମାଟୋଟିକୁ ଦେଇକି ଟିକେ ଫ୍ରାଏ ହେଲା ପରେ ଆମେ ଡାଲମା ମସଲା ଆଡ଼୍ କରିବା। ବର୍ତ୍ତମାନ ଆମେ ଡାଲମାଟିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଡାଲମାଟି ଟିକେ ଫୁଟି ଆସିଲା ପରେ ଆମେ ଭାଜିକି ରଖିଥିବା ଜିରା ଆଉ ଲଙ୍କାର ଗୁଣ୍ଡଟିକୁ ସେଥିରେ ଦେବା ଏବଂ ଶେଷରେ ଆମେ ଅଳ୍ପ କିଛି କସ୍ତୁରୀ ମେଥି ପତ୍ର ଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସବୁ ଓଡ଼ିଆଙ୍କର ପ୍ରିୟ ଡାଲମା। ମୁଁ ଏଠାରେ ଅରୁଆ ଭାତ ସହିତ ନେଇଛି। ଆପଣ ଚାହିଁଲେ ଉଷୁନା ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ।